ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏଚ୍ 57 ନମ୍ବର ଜାତୀୟ ରାଜପଥ ଉପରୁ ଗୋରୁ ବୋଝେଇ ପିକଅପ୍କୁ ଧରିଲା ଦଶପଲ୍ଲା ବଜରଙ୍ଗୀ ୟୁଥ୍ କ୍ଲବ। ତେବେ ସେହି ଗାଡ଼ିରୁ 6ଟି ଗୋରୁ ଉଦ୍ଧାର କରିବା ସହିତ 3 ଜଣ ଗୋରୁ ଚାଲାଣକାରୀଙ୍କୁ କାବୁ କରିଲେ ବଜରଙ୍ଗୀ ୟୁଥ୍ କ୍ଲବର ସଦସ୍ୟ। ତେବେ ଗୋରୁ ଗାଡ଼ିକୁ ଜବତ କରିବା ସହିତ 3 ଜଣ ଗୋରୁ ଚାଲାଣକାରୀଙ୍କୁ କାବୁ କରିବା ପରେ ପୋଲିସର ଜିମା ଦେଇଛି ସଦସ୍ୟମାନେ। ତେବେ ଦଶପଲ୍ଲା ପୋଲିସ ସେମାନଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଦଶପଲ୍ଲା ଅଞ୍ଚଳରେ 57 ନମ୍ବର ଜାତୀୟ ରାଜପଥ ଉପରେ ପିକଅପ୍ ଭ୍ୟାନଟିକୁ, ଏ ଗୋରୁ ବୋଝେଇ ପିକଅପ୍ ଭ୍ୟାନଟିକୁ କିଭଳି ଭାବରେ ଫିଲ୍ମ ଷ୍ଟାଇଲରେ ପିଛା କରି ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ ବଜରଙ୍ଗୀ ୟୁଥ୍ କ୍ଲବର ସଦସ୍ୟମାନେ। ତେବେ ଇଏ ଚିତ୍ର ବୟାନ କରୁଛି କିଭଳି ଗାଡ଼ିର ଗତି ଦେଖିକି ଚିନ୍ତା କରାଯାଇପାରେ, କିଭଳି ଗତିରେ ଏ ଗୋରୁ ଗାଡ଼ି ଚାଲାଣ ହେଉଛି ଏବଂ ଇଏ ତମାମ ଘଟଣା କ'ଣ ରହିଥିଲା, ସିଧାସଳଖ ଆମେ ବଜରଙ୍ଗୀ ୟୁଥ୍ କ୍ଲବର ସଦସ୍ୟଙ୍କ ସହ ଆଲୋଚନା କରିବା। ଆଜ୍ଞା ସାର୍, କୁହନ୍ତୁ। ହଁ, ବଜରଙ୍ଗୀ ୟୁଥ୍ କ୍ଲବରୁ କହୁଛନ୍ତି? ଆଜ୍ଞା। ଆଜ୍ଞା, ଇଏ ଯୋଉ ଗୋରୁ ଚାଲାଣ ବର୍ତ୍ତମାନ ହଉଥିଲା ଏବଂ ଇଏ ଯୋଉଭଳି ଭାବରେ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଅଛି, ଆପଣମାନେ ଯୋଉ ସାହସିକତାର ପ୍ରଦର୍ଶନ ଦେଖେଇଛନ୍ତି, ନିଦର୍ଶନ, ଆଜି ଏ ଯୋଉ ଗୋରୁ ଚାଲାଣ କରାଯାଉଥିଲା, କିଭଳି ଭାବରେ କେମିତି ଗୋରୁ ଚାଲାଣ କରାଯାଉଥିଲା ଏବଂ ଆପଣ କେମିତି ଖବର ପାଇଲେ? ଆମ ବଜରଙ୍ଗୀ ୟୁଥ୍ କ୍ଲବ୍ର 2 ଜଣ ପିଲା ଯାଇଥିଲେ କି ଆମର ନୟାଗଡ଼ ଆଗକୁ ଟିକେ ବାଉଁଶାପଡ଼ା ଗୋଟେ ଜାଗାଟାକୁ, ସେଠୁ ଫେରୁଥିଲେ। ସେଠୁ ଗୋଟେ ମାର୍କେଟରେ ଚାହା ପିଇବା ପାଇଁ ଗାଡ଼ି ଅଟକାଇଲା ବେଳେ ଏଇ ଦୁଇଟା ଗାଡ଼ି, ଏଇ ଗାଡ଼ିରେ ଗାଈ ଯେହେତୁ ନଦା ହେଇଛି, ଆମର ଆଗରୁ ବି ଏମିତି ଉଦ୍ଧାର କରାହେଇଛି, ଗୋଚାଳନ ଉଦ୍ଧାର କରାହେଇଛି ଗାଈ। ତ ପିଲା ଦେଖିଲେ ଗାଈ ମାନେ ତଳେ ପଡ଼ିକି ଅଛନ୍ତି, ତାଙ୍କ ଉପରେ ଗାଈ ଚଢ଼ିଛନ୍ତି। ତ ଆମ ପିଲା ଦେଖିକି କହିଲେ, "ଭାଇ, କୁଆଡ଼େ ଗାଈଟା ଯାଉଛି?" ନା, ଭାଇ, ଦଶପଲ୍ଲା। ଯେହେତୁ ଆମ ଦଶପଲ୍ଲା ପିଲା ଯାଇଥିଲେ ନୟାଗଡ଼, ସେଠୁ କହିଲେ, "ଭାଇ, ଦଶପଲ୍ଲା କୋଉଠିକି ଯାଉଛି? କ'ଣ ପାଇଁ ଗାଈ ଯାଉଛନ୍ତି?" ସେଥିଲାଗି ତାଙ୍କୁ କହିଲେ ନାଇଁ ବୋଲି। ସେମାନେ ଏଠୁ ଗାଲୁ ମାନେ କଥାବାର୍ତ୍ତା, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିକି ଜଣେ କହୁଛି ଆମେ ସୋନପୁର ଯିବୁ, ଜଣେ କହୁଛି ଆମେ ହରିଡ଼ାବାଡ଼ି ଯିବୁ। ମାନେ ଦଶପଲ୍ଲାର ଗୋଟେ ଗ୍ରାମ ହରିଡ଼ାବାଡ଼ି। ଜଣେ କହୁଛି ଆମେ ହରିଡ଼ାବାଡ଼ି ଯିବୁ, ଜଣେ କହୁଛି ସୋନପୁର ଯିବୁ, ଜଣେ କହୁଛି ଆଉ ଗୋଟେ। 3 ଜଣ ବସିଥିଲେ, ଡ୍ରାଇଭରଙ୍କୁ ମିଶେଇ 3 ଜଣ, 3 ଜଣ ତିନି ପ୍ରକାର କଥାବାର୍ତ୍ତା କରୁଥିଲେ। ତ ଆମ ପିଲା ଡାଉଟ୍ କରିକି ଗାଡ଼ି ପଛରେ ପଛରେ 40 କିଲୋମିଟର ହବ ଦଶପଲ୍ଲା, ଗାଡ଼ି ପଛରେ ପଛରେ ଫଲୋ କରି ଆମକୁ କରି କଣ୍ଟାକ୍ଟ କଲେ। ଆପଣ ତେବେ ନୟାଗଡ଼ ଅଞ୍ଚଳରୁ ତାଙ୍କ ପଛେ ପଛେ ଆପଣ ଗୋଡ଼େଇଥିଲେ? ଆଜ୍ଞା, ନୟାଗଡ଼ ପଛରୁ ପଛରୁ ଆମର ଦୁଇଟି ମେମ୍ବର, ବଜରଙ୍ଗୀ ୟୁଥ୍ କ୍ଲବର 2 ଜଣ ମେମ୍ବର, ତାଙ୍କୁ ତଡ଼ି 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 ଆସିଥିଲେ ଆଜ୍ଞା। କୋଉ ଯାକେ? ଦଶପଲ୍ଲା ଯାକେ ଆସିଲେ। ଯେତେବେଳେ ଆମକୁ ଫୋନ୍ କରିକି କହିଲେ କି ନାଇଁ ଭାଇ, ଏମିତି ଗୋଟେ ଗାଈ ଗାଡ଼ି ଯାଉଛି ଆଉ ଜବତ କରିବା। ଆମର ସବୁ ଯାକ କ୍ଲବର 15 ଜଣ ମେମ୍ବର, ଆମର ଆଜ୍ଞା 150 ମେମ୍ବର, ସେଥିରୁ 15 ଜଣ ମେମ୍ବର ଆପଣ ଜବତ କରିଥିଲୁ। ଆଜ୍ଞା, ତ ଆପଣ କେତେ କିଲୋମିଟର ପାଖାପାଖି ସେମାନଙ୍କୁ ତଡ଼ିଥିଲେ? 40 କିଲୋମିଟର ଆଜ୍ଞା ତାଙ୍କୁ ତଡ଼ି ସେ ଓଭରଟେକ୍ କରି, ସବୁ ଯାକ ସ୍ପିଡ୍ ବ୍ରେକ୍, କୋଉଠି ବି ବ୍ରେକ୍ ମାରିନାହାନ୍ତି। ବଡ଼ ବଡ଼ ହମ୍ପସ୍ ଅଛି, ସ୍ପିଡ୍ ବ୍ରେକର ବଡ଼ ବଡ଼ ଅଛି। ପୁରା ଟୋଟାଲ୍ ସ୍ପିଡ୍ରେ ସେମାନେ ଗାଡ଼ି ଟୋଟାଲ୍ ସ୍ପିଡ୍ରେ ଧରିକି ଆସିଛନ୍ତି। ଏ ଯୋଉ ସିଧାସଳଖ ଚିତ୍ର ଅଛି, ଯେଉଁପରି ଭାବରେ ଆପଣ ଜୀବନକୁ ମଧ୍ୟ ବାଜି ଲଗେଇ ଗୋରୁମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆଜିର ସମାଜରେ ଏଭଳି ଯେଉଁଭଳି ଭାବରେ ଗୋରୁ ଚାଲାଣ କରାଯାଉଛି, ୟାକୁ ରୋକିବା ପାଇଁ ଆପଣମାନେ ଯେଉଁ ପ୍ରୟାସ ମଧ୍ୟ କରିଛନ୍ତି ଆଜି, ନିଶ୍ଚିତ ସାହସିକତାର ନିଦର୍ଶନ ଆପଣ ଦେଖେଇଛନ୍ତି। ଇଏ ତମାମ ଘଟଣା କେମିତି ରହିଥିଲା ଯେତେବେଳେ ଗୋରୁ ଚାଲାଣ ହେଉଥିଲା, ଯେତେବେଳେ ଗୋରୁ ଚାଲାଣ ଗାଡ଼ିକୁ ଆପଣ ତଡ଼ିଥିଲେ, ସେତେବେଳେ ଆପଣଙ୍କ ଆଜ୍ଞା, ସିଏ ବହୁତ ମାନେ ଗାଡ଼ି ସ୍ପିଡ୍ରେ ଧରିକି ହମ୍ପସରେ ଆସୁଥିଲେ। ଆମ ପିଲା ଦୁଇଟା ହିରୋ ହୋଣ୍ଡା ବାଇକ୍ରେ ଆସୁଥିଲେ, ସିଏ ଗୋଟେ ପିକଅପ୍ରେ ଗାଡ଼ିରେ ଗାଈ ତିନୋଟିକି ନଦିକି। ଯେହେତୁ ଆମେ ବଜରଙ୍ଗୀ ୟୁଥ୍ କ୍ଲବ୍ ଆଗରୁ ଏମିତି ଚଲାଣ ବହୁତ ଚଲାଣ କରିଛୁ, ହେଲେ ବି ଆମର ଦେଖିକି ଯେତେବେଳେ ଉପସ୍ଥିତ ଜାଗାରେ ବି ତାଙ୍କର ଗାଡ଼ିର ଯିଏ ମାନେ ଯିଏ କଣ୍ଟାକ୍ଟ କରିକି ଆଣିଥିଲେ, ସିଏ ଆସି ଉପଲବ୍ଧ ରହିଲେ ଏଇଠି। ଆମକୁ ପଚାରିଲେ, ଆମକୁ କହିଲେ ସେଇଟା ମୋ ଗାଡ଼ି, ଇଏ ଗାଡ଼ି। ନାଇଁ ଆଜ୍ଞା, ଛାଡ଼ି ହେବନି, ଜାଗା ଉପରକୁ ଗାଡ଼ି ଆସୁ, ଆମେ ଗାଡ଼ିରେ ଦେଖିବୁ ଗାଈ, ତାପରେ ଆପଣଙ୍କୁ ଟେକ୍ ଓଭର କରିବୁ ଗାଈ, ଆପଣ ମାଲିକ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତାପରେ ଯେତେବେଳେ ଗାଈ ଆସିକି ଆମ ପାଖରେ ପହଞ୍ଚିଗଲା, ଆମର 15 ଜଣ ମେମ୍ବର ଗାଡ଼ିକୁ ଘେରିକି ଦେଖିଲା ବେଳକୁ ଗୋଟେ ଗାଈ, ବଡ଼ ଗାଈ ଗୋଟେ ପଡ଼ିଛି, ମାନେ ସେ ଉଠୁନି, ତା ଉପରେ ଦିଟା ଗାଈ ଚଢ଼ି ପାଖାପାଖି ଅଛନ୍ତି, ଆଗରେ ତିନିଟା। ପାଖାପାଖି କେତୋଟି ଗାଈ ଉଦ୍ଧାର ହେଇଛନ୍ତି? ସାତଟି ଆଜ୍ଞା, ସାତଟି। ତିନୋଟି ବଡ଼ ଗାଈ, ତିନୋଟି ବାଛୁରୀ। 6ଟି ଗାଈ ଉଦ୍ଧାର ହେଇଛନ୍ତି? 6ଟି ଗାଈ ଟୋଟାଲ ଆଜ୍ଞା ଉଦ୍ଧାର ହେଇଛନ୍ତି। ତିନୋଟି ବଡ଼ ଥିଲେ ଆଉ ତିନୋଟି ତେବେ ପିଲା ଗାଈ ଥିଲେ। ଆପଣ ୟାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି? ଆଜ୍ଞା, ଆମେ ଯେତେବେଳେ ଧରିଲୁ, ଆମେ କ'ଣ ପାଇଁ ଯୁକ୍ତି ତର୍କ ସେମାନଙ୍କ ସହିତ କରିବୁ? ଯେହେତୁ ଆମେ ବି ଆଇନ ଅନୁସାରେ ଯାଉଛୁ, ଆମେ ଏବେ ଆଇନକୁ, ଆମର ଗୋ ମାତାଙ୍କୁ ଆମେ ଯେହେତୁ ଆମେ ତାଙ୍କୁ ନିଶ୍ଚିତ ଇଏ ଭାବରେ କରିଛୁ, ଆମେ ଆଇନକୁ ସମ୍ମାନ ଦବା। ତେବେ ଆଇନକୁ ଆମେ ଆଇନକୁ ସମ୍ମାନ ଦେଇ, ଆମକୁ ଆଇନକୁ ସମ୍ମାନ ଦେଇ ଯାଇ ଆଇଏସ୍ଆଇଙ୍କୁ କଲ୍ କଲୁ। ତାଙ୍କ ପାଖରୁ ବି ତାଙ୍କୁ ଯାଇକି ଡାକିକି ଧରିକି ପୋଲିସ ଷ୍ଟେସନଠୁ ତାଙ୍କ ଆମ ସାଥିରେ ଧରିକି ଆସି ତାଙ୍କୁ ଟେକ୍ ଓଭର ଆମେ କରିଦେଲୁ। ଯେଉଁମାନେ ଚାଲାଣ କରୁଥିଲେ, ସେମାନଙ୍କ ଭିତରୁ କେତେ ଜଣ ଧରା ପଡିଛନ୍ତି? ସମସ୍ତେ ଆଜ୍ଞା, ଯିଏ ତିନି ଜଣ ଯେ ଗାଡ଼ିରେ ତିନି ଜଣ ଆସୁଥିଲେ, ତିନି ଜଣ ଜଣ ଧରା ହେଇଛି। ସେଥିରୁ ଜଣେ ଭ୍ୟାନରେ ବସିକି ଗଲା, ଆଉ ଦି ଜଣ ଗାଡ଼ିରେ ଗଲେ। ଆମର ଜଣେ ପୋଲିସ ସାର୍ ବି ତାଙ୍କ ଗାଡ଼ିରେ ବସିକି ଥାନା ଠିକି ଗାଡ଼ି ଧରିକି ଗଲେ। ତେବେ କେଉଁ ଥାନାରେ ଆପଣ ଦେଇଛନ୍ତି, ତାଙ୍କୁ ଜିମା ଦେଲେ? ଦଶପଲ୍ଲା, ଦଶପଲ୍ଲା ଥାନା, ଦଶପଲ୍ଲା ଥାନା, ନୟାଗଡ଼ ଡିଷ୍ଟ୍ରିକ୍ଟ ଦଶପଲ୍ଲା ଥାନା। ଦଶପଲ୍ଲା ଥାନାରେ ଆପଣ ଜିମା ଦେଇଛନ୍ତି। ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ସୂଚନା ପାଇଁ। ଆଜ୍ଞା।